ଆମର କଥା ହେଉଛି ଯେ କହୁଛୁ ଯେ ଯଦି ଗୋଟେ ମହିଳା ସ୍ୱାବଲମ୍ବୀ ହେବ ପୁରା ପରିବାର ବି ସେ ତା'ର ସ୍ୱାବଲମ୍ବୀ କରିପାରିବ ଆଉ ଆମର ନାରା ହେଉଛି ସ୍ୱାବଲମ୍ବୀ ମହିଳା ସଶକ୍ତ ଭାରତ ତ ତେଣୁ ଯଦି ମହିଳା କେବଳ ମାନସିକ ଶାରୀରିକ ବି ନୁହଁ ମାନେ ଆର୍ଥିକକୁ ବି ତାକୁ ଯେମିତି ହେଲେ ସ୍ୱାବଲମ୍ବୀ କରିବାର ଅଛି କାହିଁକିନା ପୁରା ଘର ନିର୍ଭର କରୁଛି ମହିଳା ଉପରେ ମହିଳାର ଯଦି ଆର୍ଥିକ ସ୍ଥିତି ଠିକ୍ ହେବ ତାହେଲେ ପୁରା ପରିବାର ବି ସୁଦୃଢ଼ ହେବ ଆଉ ସେଇଥିପାଇଁ କି ସଶକ୍ତ ଭାରତ ବି ହେବ ଆମେ ଆମ ଆକ୍ଚୁଆଲି ସବୁଯାକ ପୁରା ଆମର ଲକ୍ଷ୍ୟ ଅଛି ଯେ ପୁରା ସାରା ଓଡ଼ିଶାରେ ହଜାର ମହିଳାଙ୍କୁ ଆଗେ ଆମେ ତାଙ୍କୁ ଗୋଟେ ଟ୍ରେନିଂ ଦେଉଛୁ ସ୍କିଲ୍ ଡେଭଲପମେଣ୍ଟର ଆମ ଲାଇଭଲିହୁଡ଼ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପ୍ରୋଗ୍ରାମ୍ ତ ତା ଉପରେ ଆମେ ୱାର୍କସପ୍ କରିଛୁ ପାଖାପାଖି 100 ମହିଳା ସେଥିରେ ବହୁତ ମାନେ ନଟ୍ କେବଳ ଭୁବନେଶ୍ୱରରୁ ଜଟଣୀ ଆଖପାଖ ଅଞ୍ଚଳରୁ ମଧ୍ୟ ଶିଖିଛନ୍ତି ସେମାନଙ୍କୁ ଶିଖିକି ସେମାନେ ବହୁତ ଖୁସି ଅଛନ୍ତି କି କିଛି ନା କିଛି ସେମାନେ ବନେଇବେ ଆଗକୁ ଯାହା ହେଲେ ବି ତାଙ୍କର ଯେଉଁ ସ୍ୱଳ୍ପ ସମୟ ଅଛି ସେ ସମୟକୁ କେମିତି ବେଷ୍ଟ ୟୁଟିଲାଇଜ୍ କରିପାରିବେ ତା ଦେହରେ ପ୍ରଡ଼କ୍ଟ ବନେଇକି ତାକୁ ମାର୍କେଟରେ ସେମାନେ ଛାଡ଼ିପାରିବେ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଫ୍ୟାବ୍ରିକ୍ ପେଣ୍ଟିଂ ଟାଇ ଆଣ୍ଡ ଡାଇ କ୍ଲେ ଜୁଏଲାରୀ ଏସବୁ ଆମେ ଶିଖାଉଛୁ ଆଉ ଯେମିତି ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ମାନେ ବଟଲ ଗୋଟେ ଘରେ ବଟଲ ଅଛି ସେ ବଟଲଟାକୁ ବି ମଧ୍ୟ ଏନ୍ଭାରମେଣ୍ଟ ଦୃଷ୍ଟିରୁ ବି ଆମେ ଦେଖୁଛୁ ତାକୁ କେମିତି ଆମେ ଡିଜାଇନ୍ କରିବି ମାର୍କେଟରେ ବି ଛାଡ଼ିପାରିବୁ ତେଣୁ ଯେଉଁ ମହିଳାମାନେ ଘରେ ଯେଉଁ ଜିନିଷ ତାଙ୍କର ଆଭେଲେବୁଲ୍ ମାନେ ତାଙ୍କୁ ଆଉ ବେଶୀ ପଇସା ଖର୍ଚ୍ଚ ନକରି ସେଇ ଆଭେଲେବୁଲ୍ ଜିନିଷକୁ କେମିତି ପ୍ରଡ଼କ୍ଟ କରିକି ତାକୁ ମାର୍କେଟ କରିପାରିବେ ସେଇ ଉପରେ ଆମେ ଚେଷ୍ଟା କରିଛୁ ମୁଁ ମନୀଷା କୋଠେକର ଡକ୍ଟର ମନୀଷା କୋଠେକର ଆଇ ଆମ୍ ୱାର୍କିଂ ଆଜ୍ ଅ ପ୍ରଫେସର ଇନ୍ ନାଗପୁର ଆୟୁର୍ବେଦ କଲେଜ हाँ इसके पहले मैं हमारी महाराष्ट्र यूनिवर्सिटी ऑफ हेल्थ साइंसेस थी वहाँ पर सीनेट मेंबर थी अभी रिटायर हुई जी और भारतीय स्त्री शक्ति की नेशनल ऑर्गेनाइजिंग सेक्रेटरी हूँ भारतीय स्त्री शक्ति वुमेन एम्पावरमेंट के लिए सिंस 1988 से काम कर रही है और उसमें हमने जैसे पंचसूत्री को आधार बना के काम कर रहे हैं अलग अलग एक्टिविटीज़ उसमें शिक्षा स्वास्थ्य और आर्थिक स्वावलंबन आत्मसम्मान और समानता इक्वालिटी ये सब सूत्र लेकर कर रहे हैं उसमें जो आर्थिक स्वावलंबन है या इकोनॉमिक इंडिपेंडेंस जिसको हम कहते हैं ज़्यादा व्यापक शब्द है तो उसको लेकर जो एक्टिविटीज़ चलती है उसके अंदर इस प्रकार के प्रोजेक्ट हम लेते हैं जिसमें स्किल डेवलपमेंट के कारण उनकी एम्प्लॉयबिलिटी बढ़े वो एम्प्लॉयबल हो इस प्रकार से हम काम कर रहे हैं तो अलग अलग प्रकार से अलग अलग स्तर के महिलाओं के लिए भी कर रहे हैं जैसे सेल्फ हेल्प ग्रुप भी है स्किल डेवलपमेंट प्रोग्राम्स है या फिर जो महिलाएं एंटरप्रेन्योर है उनके लिए कुछ मेले लगाकर उनको मार्केट अवेलेबल करवा देना इस प्रकार के काम हमारे चलते हैं उसके अंदर इस प्रकार ये जो प्रोग्राम है वो उसी के यानी अंतर्गत कार्यक्रम है जिसमें हमने स्किल डेवलपमेंट के कुछ प्रोजेक्ट जो लिया है उसके अंदर है ये अभी 1000 उनका टारगेट है तो अभी जटनी में हुआ और उसका अभी आज एक फंक्शन है सर्टिफिकेट हम दे रहे हैं।